ଯେ ପୁଅକୁ ପୁଣି ଧମକ ଦେଇଛି ଯେ ମୁଁ ତୋତେ ବାହା ହେବା ପାଇଁ ଦେବି ନାହିଁ। କିଏ ଧମକ ଦେଇଛନ୍ତି? ସେ ଆମ ବୋହୂ ଦେଇଛନ୍, ତାଙ୍କର ଦୁଇ ଜଣ ଭିତରେ ସେ ପୁଅ ସେଇ କଥା କହିଲା, ମୋତେ ସିଏ ବାହା ଏତେ ଦେବନି ଆଉ ଛୁଆ ଦେବନି। ସିଏ ମୋ ପୁଅକୁ କହିଲା, ତୁ ବଢ଼େଇଛୁ ନା ମୁଁ ବଢ଼େଇଛି, ତେଣୁ ମୁଁ ଛୁଆ ତୋତେ ଦେବିନି। ଦର୍ଶକ ବନ୍ଧୁ, ପୁଣି ଜଣେ ବିବାହିତା ମହିଳା ସୋସିଆଲ ମିଡ଼ିଆରେ ପ୍ରେମ କରି ନିଜ ସ୍ୱାମୀ ପରିବାରକୁ ଛାଡ଼ି ପୁଅକୁ ଧରି ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୁଖରିଆ ଥାନା ନୁହାମାଳିଆ ଗ୍ରାମରେ, ଯାହାକି ଏହି ଗ୍ରାମର ଚିତ୍ତରଞ୍ଜନ ନାୟକ ନାମକ ଜଣେ ଯୁବକ ବିଗତ 8 ବର୍ଷ ପୂର୍ବେ ବାଙ୍ଗ୍ରିପୁଷି ଥାନା ଅନ୍ତର୍ଗତ ଖଡ଼ିପାହାଡ଼ି ଗ୍ରାମର ରଶ୍ମିତା ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଆଉ ଏବେ ସେମାନଙ୍କର ଏକ 7 ବର୍ଷର ପୁଅ ରହିଥିବା ବେଳେ ସ୍ୱାମୀ ଚିତ୍ତରଞ୍ଜନ ବାହାର ରାଜ୍ୟରେ ରହି କାମ କରନ୍ତି। ତେବେ ସେ ସ୍ତ୍ରୀଙ୍କର ମନ ରଖିବାକୁ ଯାଇ ଏକ ସ୍ମାର୍ଟଫୋନ୍ ତାଙ୍କୁ କିଣିଦେଇଥିଲେ। ପରେ ସେହି ସ୍ମାର୍ଟଫୋନ୍ ମାଧ୍ୟମରେ ସ୍ତ୍ରୀ ରଶ୍ମିତାଙ୍କ ସହିତ ଅନ୍ୟ ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ବାରମ୍ବାର ସେମାନେ ଫୋନ୍ ଯୋଗେ କଥା ହୋଇ ଶେଷରେ ଘରୁ ପଳାଇ ଯିବାକୁ ଯୋଜନା କରିଥିଲେ। ସେହି କ୍ରମରେ ଗତ ଶୁକ୍ରବାର ଦିନ ରଶ୍ମିତା ଗାଧୁଆ ପାଧୁଆ ସାରି ସ୍ନୋ ପାଉଡର ମାରି ଚକାଚକ ଶାଢ଼ୀ ପିନ୍ଧି ଶାଶୁ ଶ୍ୱଶୁରଙ୍କୁ ମନ୍ଦିର ଯାଉଛି ବୋଲି କହି ପୁଅକୁ ସାଥିରେ ଧରି ଘରୁ ବାହାରି ଯାଇଥିଲେ। ପରେ ତାଙ୍କ ପ୍ରେମିକ ସହିତ ସେ ଫେରାର ହୋଇଯାଇଛନ୍ତି। ତେବେ ଘଟଣା କ'ଣ ହେଇଛି? ଘଟଣା କ'ଣ ହେଇଛି ମାନେ, ସେ ଶୁକ୍ରବାର ଦିନ ପ୍ରାୟ 6 ବେଳୁ ଘରେ ଗାଧେଇଛି, ଗାଧେଇ ସାରିକରି ଆମକୁ କହିଲା ଯେ ମୁଁ ମନ୍ଦିର ଯିବି, ଯେ ମହାଦେବ ମନ୍ଦିର ଯାଇଛି ନା ଜଗନ୍ନାଥ ମନ୍ଦିର ଯାଇଛି ସେଗୁଡ଼ା ତ ଆମେ ଜାଣିନି, ଆମେ ରହିଲୁ ଘରେ, ସିଏ ଗଲା ମନ୍ଦିର ଯାଇଛନ୍ତି। ତେବେ ଏ ସମ୍ପର୍କରେ ତାଙ୍କ ସ୍ୱାମୀ ଚିତ୍ତରଞ୍ଜନ ଜାଣିବା ପରେ ସ୍ତ୍ରୀ ରଶ୍ମିତାଙ୍କୁ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ପଚାରିବାରୁ ସେ କ'ଣ ଉତ୍ତର ଦେଇଥିଲେ ସ୍ୱାମୀଙ୍କ ମୁହଁରୁ ଶୁଣନ୍ତୁ। ମୋ ସହିତ ସେ ଝଗଡ଼ା ନାଗଲା, କହିଲା ମୁଁ ରହିବିନି, ଆମ କରିବିନି, ତମ କରିବିନି, ତାପରେ ବହୁତ କିଛି କହିଗଲା, କହିଲା ତୋ ମା ବାପାକୁ କେସ୍ରେ ଭର୍ତ୍ତି କରିଦେବି। ତାପରେ ସେ ମୋତେ କହିଲା ଯେ ତୁ ଛୁଆଟାକେ ରଖୁ ହେଲେ ରଖ, ମୁଁ କହିଲା ହଁ ମୋ ଛୁଆ ମୋର ପାଖରେ ରହିବ। ତାପରେ ସେ କଥାଟା କିଏ କହିଥିଲେ ଆପଣଙ୍କୁ? ସିଏ କହିଥିଲା ମୋତେ, ହେଲା ସେ ଆମର ମୋ ମାଇକିନିଆ କହିଥିଲା, ସେମିତି ସେ କହିଲା। ତାପରେ ମାନେ ସେ ପିଲାଟା ସହିତ ଦିନେ ମୋତେ ଧମକେଇଲେ, ହେଲା କୋଉ ପିଲାଟା? ଯେ ପିଲାଟା ସହିତ ସେ କଥା ହୁଏ, ଯେ ପିଲାଟା ସହ ଯାଇଛି, ସେ ପିଲାଟା ମୋତେ ଧମକେଇଲା, ଯେ କହିଲା ତୁ ଯୋଉ ମାନେ ସେ ବି ଥିଲା, ମୋ ମାଇକିନିଆ ବି ଥିଲା ଲାଇନ୍ରେ। ତାପରେ ମୋତେ ଧମକେଇଲା, ସେ କହିଲା ତୋ ଯଦି ମାଇକିନିଆ ମୋ ସାଙ୍ଗରେ ନାଇଁ ଆସିବ ତୋ ଘର ସାରାକୁ ମାରିଦେବି। ହଁ ସେ ପିଲାକୁ ବି ଧମକ ଦେଇଥିଲା। ଆଉ ମୋ ମାଇକିନିଆ ମାନେ ସେଦିନ ସେ ହସି ହସି କରି କଥାଟା କହୁଛି, ମୁଁ ସେତିକିରେ ମୁଁ ଜାଣିପାରିଲି ଯେ ମାନେ ମୁଁ ନାଇଁ କହିବାର ଆଗରୁ ସେ ସେ ଭାବି ନେଇଛି ଯେ ମାନେ ମୋର ସେ ସ୍ୱାମୀ ନାହିଁ ବୋଲି। ସେ ମୋତେ ପରା ମୁଁ ପଚାରିଲି ବଡ, ମୋ ମାଇକିନା ବି କହିଲାନି ପରା ତା ନା। ଏ ଘଟଣାଟା ହେଇଗଲାନି ମାନେ 3 ମାସ ହେଲା, ହେଲା 3 ମାସ ହେଲା, ମାନେ ଏମିତି ଖିଚିରି ମିଚିରି ଖିଚିରି ମିଚିରି ମୋ ସହିତ ଭଲ ସେ କଥା ବି ହୁଏନି, ମୋବାଇଲଟା ସବୁବେଳେ ତ ବିଜି ରହିଲା, ଆଉ ଫୋନ୍ କଲେ ବି ସେ ରିସିଭ୍ କରେନି, କି ମୋ ଭଉଣୀ ଫୋନ୍ କରିଥାଏ ତା ବି ରିସିଭ୍ କଲାନି। ମୁଁ ତ 1000 ଥର ମାନେ ଦିନରେ ମୁଁ ଯେତେବେଳେ ମୋର ଟିକେ ଫାଙ୍କା ହୁଏ କି ଚା ଖାଇବା ଟାଇମ୍ରେ ମୁଁ ଫୋନ୍ କରେ ଘରକୁ, କାଳେ ମୋ ପୁଅଟା ଯେତେବେଳେ ଫୋନ୍, ମୋ ପୁଅଟା ବି ଯେତେବେଳେ ଫୋନ୍ଟା ରିସିଭ୍ କଲା ତାକୁ ବାଡ଼େଇଲା, ମାନେ ତାକୁ ଟର୍ଚର୍ କଲା। ଏବେ ବି ମୁଁ ସେନ ଫୋନ୍ କରିଥିଲି, ତା ସହିତ କଥା ହଉଥିଲି, ତାକୁ ବାଡ଼େଇଲା ବେଳେ ସେ କାନ୍ଦିଲା ବେଳେ ଆଉ କ'ଣ କରିବ, ସେ ଛୁଆ ଲୋକ ନା। ତେବେ ଯାହା ସୂଚନା ମିଳିଛି, ବଳିଆ ବେହେରା ନାମକ ଜଣେ ଯୁବକ ସ୍ତ୍ରୀ ରଶ୍ମିତାଙ୍କୁ ନେଇଯାଇ ସେହି ତାମିଲନାଡୁର ଅନ୍ୟ ଏକ ସ୍ଥାନରେ ରହୁଛନ୍ତି। ତେଣୁ ଘରେ ଥିବା ଚିତ୍ତରଞ୍ଜନଙ୍କ ବାପା ମା ନିଜ ନାତିକୁ ପାଇବା ପାଇଁ ଆଖିରୁ ଲୁହ ଗଡ଼ାଉଛନ୍ତି। ଆଉ ଏ ସମ୍ପର୍କରେ ଝାରପୁଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆମର ବହୁ ଦରକାର ନାହିଁ, କେବଳ ଆମ ନାତିକୁ ଆମକୁ ଫେରାଇ ଦିଅ। ସେ ଖାଲି ପୁଅକେ ସେଇ ସେତିକି ଗୋଟେ କଥା କହିଲା ଯେ ତୋତେ ମୁଁ ବାହାହେବା ପାଇଁ ଦେବି ନାହିଁ, ଆଉ ମୁଁ ତୋତେ ଛୁଆ ବି ଦେବିନି। ମୟୂରଭଞ୍ଜ ଜିଲ୍ଲା ସାରସ୍କଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ।